କହିବୁ ସବୁ କରିବି ଆଉ ଗାଲ ବି ଦେଖେଇଦେବି କଥା କହିବୁ ଯଦି ଗାଲ ବି ଦେଖେଇଦେବି ହେଲେ ଉଚ୍ଚ ଜାତିରେ ବାହାବା କଥା କହିଲେ ଏ ଦୁନିଆଟାକୁ ମୁଁ ଓଲଟ ପାଲଟ କହିଦେବି ମୁଁ ସତ କହୁଛି ତୁ ଯାହା କହିବୁ ମୁଁ ତୋ କଥା ସବୁ ମାନିବି ସବୁ କଥା ତୋର ମାନିବି ହେଲେ ସମ୍ଭବକୁ ମ୍ୟାନେଜ୍ ନ କଲେ ମୁଁ ସତ କହୁଛି ମୋ ବିଶ୍ୱପି ଆତ୍ମହତ୍ୟା କରିଦେବି ସେ ପୁଅଟାକୁ ନ ପାଇଲେ ତୁ ଆତ୍ମହତ୍ୟା କରିଦେବୁ ତୋ ଭାଇଟା ତୋ ପାଇଁ କିଛି ହେଲାନି ଆରେ ସେ ବ୍ରାହ୍ମଣ ପିଲାଟା ତୋ ପାଇଁ ଏତେ ବଡ ହେଇଗଲା ଏ ଭାଇ ମୁଁ ମାନୁଛି ବାପା ବୋଉ ମରିଗଲା ପରେ ତୁ ମୋ ବାପା ବୋଉ ସବୁ କିଛି ହେଇଛୁ ନିଜ କୋଳରେ ବସେଇ ମୋତେ ଖୁଆଇ ଦେଇଛୁ ମୁଁ ଅଳି ଅଝଟି କଲେ ତୁ ମୋତେ ନାନା ବାୟା ଗୀତ ଗାଇ ଶୁଣେଇ ଦେଇଛୁ ମୁଁ ଯାହା କହିଛି ତୁ ମୋର ସବୁ କଥା ଗୋଟିଏ ଗୋଟିଏ କରି ମାନିଛୁ ଆଉ ମୋ ଟିକିଏ ରୋଷେଇ ଗଲେ ତୁ ମୋତେ ରଜା ଝିଅ ରୁଷି ଯାଉଛି କହି ତୁ ମୋତେ କେତେ ଚିଡ଼ଉଥିଲୁ ମୁଁ ସତ କହୁଛି ନା ଭାଇ ଆଉ ଜୀବନରେ ତତେ ମୁଁ କିଛି ବି ମାଗିବିନି କୌଣସି ଅଳି ଅଝଟି କରିବିନି ହେଲେ ମୁଁ ତତେ ଗୋଟିଏ କଥା କହୁଛି ସମ୍ଭବ ସହିତ ମୋ ବାହାଘର କରିଦେବା ପାଇଁ ତୁ ରାଜି ହେଇ ଏଇଟା କେବେ ସମ୍ଭବ ନୁହେଁ କାହିଁକି ସମ୍ଭବ ନୁହଁ ଆରେ ମୁଁ ବଞ୍ଚିଥିଲା ତ ଏଇଟା କେବେ ବି ସମ୍ଭବ ହେଇପାରିବ କାହିଁକି ନା ସେ ବ୍ରାହ୍ମଣ ପିଲାକୁ କଥା ଦେଖିଲା ବେଳକୁ ମୋ 20 ବର୍ଷ ତଳର ଅଘଟଣଟା ମନେ ପଡ଼ିଯାଉଛି ସେତେବେଳକୁ କ'ଣ ହେଉଛି ଜାଣିଛ ତାହେଲେ ଭାବିଲା ବେଳକୁ ମମି ଡ ଭିତରଟା କଣ ହେଇଯାଏ ଆମ ସାଥିରେ ନିଆ ଲାଗିଯାଏ ଯଦି ନିଆ ଲାଗିଯାଏ ତୋର କଣ ହେଲା ଭାଇ ତୋର କଣ ହେଇଯାଉଛି କଣ ହେଲା ତୋର ଅତୀତର କଥା ଗୁଡ଼ାକ ମନେ ପଡ଼ିଗଲେ ମୁଁ ମୁଣ୍ଡ ଭିତରଟା କାଟେ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଏ ଛାଡ଼ ସେ କଥା ଭାଇ ଅତୀତର ଏମିତି କ'ଣ ଘଟଣା ଘଟି ଯାଇଛି ଯେ ତୋ ତୋ ଉଚ୍ଚ ଜାତିମାନଙ୍କୁ ତୋ ଘୃଣା କରୁଛୁ ଘୃଣା ନୁହେଁ ଜାତି ଖାଲି ଘୃଣା ନୁହେଁ ଉଚ୍ଚ ଜାତିର ଲୋକ ଗୁଡାକୁ ଗୋଟାଏ ପରେ ଗୋଟାଏ ମର୍ଡର କରି ମୋ ପିତୃ ହତ୍ୟାର ମୋ ପ୍ରତିଶୋଧ କ୍ଷତି କରିପାରିବୁନି କାରଣ ସମ୍ଭବ ମୋ ଜୀବନ ହେଲେ ମୋ ତାଙ୍କର ପ୍ରାଣ ସେ ମୋ ଦୀପ ହେଲେ ମୋ ତାଙ୍କର ସଳିତା ମୋ ସ୍ୱପ୍ନ ମୁଁ କେତେ ସ୍ୱପ୍ନ ଦେଖିଛି ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି ଭାଇ ମୋ ସମ୍ଭବକୁ ତୁ ମୋଠୁ ଛଡ଼େଇ ନେଲା ମୁଁ ତୋ ଗୋଡ଼ ତଳେ ଦୟା ଦେଖାଇବି ତତେ
ଭାଇ କ୍ଷମା କରିଦେବି ତତେ ଭାଇ ଆଲ ଦୟା ମାୟା ନଦୀପା ମୁଁ ଗୋଟେ ପଥର ଉଦୟ ବିହନ ପଥର ମୁଁ ସେ ପଥରରେ ତୁ ଯେତେ ମୁଣ୍ଡ ପିଟିଲେ ବି ସେ ପଥରର କେବେ ବି ତାର କିଛି ହେବନି ତୋ ମୁଣ୍ଡରୁ ସିନା ରକ୍ତ ଧରିବ ହେଲେ ଏ ପଥରର ହୃଦୟଟା କେବେ ବି ତରଳିବନି ଯଦି କେବେ ବି ନୁହେଁ ତାହେଲେ ସମ୍ଭବକୁ ମୁଁ କ'ଣ କେବେ ପାଇପାରିବିନି ପାଇବିନି ତାହେଲେ ମୋ ସ୍ୱପ୍ନ କ'ଣ ଅଧାରୁ ରହିଯିବ ରହିଯାଉ ତାହେଲେ ମୋ ଫଳ ପାଇବା କ'ଣ ପୂରଣ ହେଇପାରିବନି ପୂରଣ ହବନି ତାହେଲେ ମୁଁ କହିବି ତୁ ମୋ ଭାଇ ନୁହ ତୋ ଭାଇ ତା ଭଉଣୀର ସୁଖ ଶାନ୍ତିକୁ ଚଢ଼େଇ ନିଏ ସେ ଭାଇ ନୁହ ସେଇଟା ଗୋଟେ କଂସେଇ କଂସେଇ ତୁ ମୁଁ ଗୋଟେ ହଂସ ଆଜିଠାରୁ ମୋ ପାଇଁ ତ ଭାଇ ଗୋଟେ କଂସ ପାଲଡ଼ି ଯିବ ଆଉ ଗୋଟାଏ ଘରେ ବନ୍ଦୀ ହୋଇ ରହିବୁ ଆଜିଠାରୁ ଏ ଘର ଛାଡ଼ି କୁଆଡ଼େ ଯିବୁନି ଭାଇ ମୁଁ ତୋତେ ହାତରେ କୋଉ ସମୟ ମହାପାତ୍ରରେ ପ୍ରତିଶ୍ରୁତ ଦେବାକୁ ଚାହୁଁଛି ତୁ ସେଇ ସମୟ ମହାପାତ୍ର ଯୋଉ ସମୟ ମହାପାତ୍ର ରକ୍ତରେ ମୁଁ ହୋଲି ଖଳି ହାତଟାକୁ ନାଲି କରିଦେବାକୁ ଚେଷ୍ଟା କରୁଛି ତୁ ସେଇ ସମୟ ମହାପାତ୍ର ସିନ୍ଦୁର ପିନ୍ଧି ଅବସ୍ଥାକୁ ନାଲି କରିବୁ ଆଜିଠାରୁ ସେ ଘର ଛାଡ଼ି କୁଆଡ଼େ ଯାଇପାରିବ ବନ୍ଦୀ ହେଇ ରହିବୁ ତୋ ଏଇଟା ହଉଛି ତୋ ଭାଇର ଭୁଲି ଯାଏ ତୋ ଠାରୁ ତତେ ବେଶୀ ଭଲ ପାଏ ତୁ ଥିଲେ ମ
पाखे सब भूली जाए ए भोल माई बा ए भूली जा ए भोल माई बा ए भूली बा सब कुछ छोड़वाए ବାବୁସାନ ଘର ଜାଣି ମୁଁ ତାଠୁ ପ୍ରତିଶୋଧ ନେବା ଘରେ ଚାଲି ଆସିଥିଲି ହେଲେ ଆସି ଦେଖିଲା ବେଳକୁ କୁହନ୍ତି ପ୍ରକୃତ ଘଟଣା ତ ମୋତେ କ'ଣ ତା ମାନେ ସେ ହାରନ୍ତ ତ ମୁଁ କିଡ଼ନାପ୍ କରିଛି ମୁଁ ଛାଡ଼ିବିନି ମୁଁ ତାକୁ ମରଣ କରିଦେବି ଏସବୁ ମୋତେ କେହି ବି କିଡ଼ନାପ୍ କରିନାହାନ୍ତି ଏଇଟା ପୁରା ମୋ ଘର ସେ ବାବୁସାନ ହଉଛି ମୋରି ଭାଇ ମୋରି ଭାଇ ଯେତେ କହିଲି ଦେଖିଲା ପରେ ମୁଁ ଆଖିକୁ ବିଶ୍ୱାସ କରିପାରିବି ଯେତେ ମୋ କଥା ଶୁଣିଲା ପରେ ମୁଁ ମୋ କାନକୁ ବିଶ୍ୱାସ କରିପାରିବି ଯେତେ ଗୋଟେ ଗୁଣ୍ଡାପଦ୍ମର ଭଉଣୀ ଏକଥା ଜାଣିଲା ପରେ ମୁଁ ମୋ ନିଜ ଉପରେ ଗୁଣ ଆସିଯାଉଛି ମୋ ଭାଇକୁ ବେମାନ ମୋ ଭାଇକୁ ଅପରାଧ ସଜେଇ ଦେଇଥିବା ଗୋଟେ ଗୁଣ୍ଡାପଦ୍ମର ଭଉଣୀକୁ ମୁଁ ଭଲ ପାଉଛି ନା ମୋ ଭାଇ ସହିତ ମୁଁ ଏତେ ବଡ଼ ବେମାନ କରିପାରିବି ବୁଲିଯିବି ତ ଗୋଟିକୁ ମୁଁ ବୁଲିଯିବି ଏଇ ସମ୍ଭବ ଆରେ କ'ଣ ହେଇଛ ସେପଟକୁ ନେଇ ତୁମେ ଏମିତି କ'ଣ ଭାବୁଛ ଏଇ ସମ୍ଭବ ତୁମେ ଗୋଟିଏ କଥା ଜାଣିଛ ମୋ ଭାଇଟା ଜମା ବି ଭଲ ଲୋକ ନୁହନ୍ତି ସିଏ ତୁମକୁ ମାରିଦବ ବୋଲି ଖାଇଲା ବାଘ ଭଳି ତୁମକୁ ଖୋଜୁଛନ୍ତି ତମେ ଯେତେ ଶୀଘ୍ର ପାରୁଛ ମୋ ଭାଇ ଏଠୁ ଆସିବା ପୂର୍ବରୁ ତମେ ଏଠୁ ଚାଲି ଯାଅ ଚାଲି ଯାଅ ସମ୍ଭବ ତମେ ଏଠୁ ଚାଲି ଯାଅ ଜୀବିତ ନିଶ୍ଚୟ ଖାଲି ଏ ଘର ନୁହେଁ ସବୁଦିନ ପାଖରେ ମୁଁ ତମ ପାଖରୁ ଦୂରେଇ ଯିବି ଏ ସମ୍ଭବ ତମେ ଏମିତି କ'ଣ କହୁଛ ଆରେ ଏଥିରେ ମୋର ଭୁଲ ରହିଲା କହୁଛି ମୋର ଭୁଲ ରହିଲା ବୋଲଟା ତମର ନୁହେଁ ବରଂ ଭୁଲଟା ମୋର ଆରେ ସବର୍ଣ୍ଣ ଜାତିର ବ୍ରାହ୍ମଣ ପୁଅ ମୁଁ ଆଉ ଅସବର୍ଣ୍ଣ ଆଳି ଜାତିର ଝିଅ ଜାଣିଛୁ ତାପି ମୁଁ ତମକୁ ଭଲ ପାଉଥିଲି ତମ ମିଠା ମିଠା କଥା ମୋ ମନ କିଣି ନେଇଥିଲି ଆଉ ତମ ଭିତରେ ଥିବା ଗୋଟାଏ ସରଳ ମନ ମୋତେ ମଥୁଆଲ କରିଦେଲି ଆଉ ତମେ ଯେତେବେଳେ ଜାଣିବା ପଡ଼ୁଛି ଗୋଟେ ଗୋଟା ବଦମାସ୍ତ୍ର ଭଉଣୀ ସେ ପ୍ରେମର ତାଜମହଲଟା ତାଜ ଘର ପରି ଭୂଷଣି ଝିଅ ହେଲେ ବି ମୋ ନିଜ ଭାଣିଜୀ ଠାରୁ ଅଧିକା ତାର କ'ଣ ନାହିଁ ରୂପ ଗୁଣ ଶିକ୍ଷା ଦୀକ୍ଷା କେଉଁ ଜିନିଷଟା ତାର ସଟ ଅଛି ମନା କରିନି ବାପା ଯାହା ଯେମିତି ହଉ ମୋ ଭାଣିଜୀ କି ତୁମେ ବା ହେଇପଡ଼ ନା ପୂର୍ବ ଦିଗର ସେ ଝିଅ ପଶ୍ଚିମର ଉଦୟ ହେଲେ ବି ଏକ ଧଡ଼ା କେବେ ସମ୍ଭବ ନୁହେଁ ମୁଁ ବୁଝିପାରୁନି ପ୍ରକୃତରେ ଘଟଣା କ'ଣ ମୋ ଭାଣିଜୀ ଆଗରୁ ତୁମକୁ ମଲ୍ଲି ଫୁଲ ପରି ବାସୁଛି ଏବେ କ'ଣ ଗନ୍ଧେଇଲା ଓ ସମ୍ଭବ ବାବୁ କାରଣଟା ହଉଛି ତମ ଭାଣିଜୀ ଗୋଟାଏ ଗୁଣ୍ଡା ବଦମାସର ଭଉଣୀ
কটা পেট অসুখা হৈ গল মানে কটা পেট অসুখা হৈ গল তা মানে তুমি কইবা কথা যেতক গুন্ডা বদমাশর ভৌনি সব অভিযানি হৈ রহি মঠ কো যাই মাতা দি হবে ও সংঘ বাবু আপনা কোন না না মনা কোন থব তুমি কোন কৰছ তোমাক ধাৰে মই মানি যাব আহি যাবি বাস মই নিজক ভুলি যাবি না নো নেভার ও ঘরে এত জোর পার্টি করে চিৎকার করা সাহস কলু কেমি আমি জানি এটা কাহ এলাকা এইটা হচ্ছে বাবু ভাইর এলাকা অছরু পত্র খসিবা আগে হাজার থর সিয়ে চিন্তা করে আর পক্ষীটিয়ে উড়িবা আগর চারিপটক দেখে বাবু সার অজে কি না আরে সে পক্ষীর ডেনাটা কমু হারি দিয়ে আর খড় খড় করুথা পত্র সে ডালটা কমু সবুদিন পাই ঘষেই দিয়ে করিবু সম্ভব মহাপাত্র তু সরাটি আজি ফাইনাল করিবি মুঁ তো হাত ধরছি তাঁর কিছু বি দোষ নাই তু তাকে ছাড়ি দে ছাড়ি দে তো মার বাবুসান ওই মার বদে মুঁ তো বলে এতে বোকা নয় যে তাকে গোপা গোপা গসিকান করিবা বলে খালি খালি রাজা দিয়ে আরে মোর পারি রাত টিকে টিকে দেরি হয়ে গেল না তো ঘর চারিপটে পুলিশ সাউন্ড করি মর তোকে ব্যবস্থা করি আছে আমি সরাটি মুঁ বি হচ্ছি গোটে ও ভাইটাকু পড়িয়া সারা একবারি ফুটবল খেলিবি আর গোটিয়ে কইছে গোল্ড বাহারকু পঠাই দে বুঝিল আমি মো কিন্তু গোল্ড পোস্টে যাই এমিতি ডিফেন্স খেলিবি দে একা শহরে তোতে এনজয় করি মেডিকালে পকাইবি আমি কবে আমি কবে বাচ্চা বড় আজ কাঁই সতে কবে কবে মানে দুনিয়া পাই চন্ডাল যাহাকু তু মারিবাকু যাচ্ছ জানিছু সে কে সে হচ্ছে তো ভৌণীর বর শুন চৌধুরী পরিবার ঠার প্রতিশোধ নবা কহিলি এভাবে সম্পূর্ণ সুযোগ হাত ছড়া করি বে মু যাহা কহি শুন এ বাবু বাবুল মো মামু কহিলানি মানে এ বাহাগরটা ফাইনাল ভাই ভাই সত কৌছ সত কৌছ তো সম্ভব সহ মোর বাহাগর হব তো সত কৌছ এ সত মিছ কর না এ মা করলু করলু ঘর দুটা ফুলমালা আর শঙ্কা সিন্দুর নেই আছি মুহূর্ত
ଚାବରି ଦ୍ୱାରା ମତେ ବାହା ଦେବ ଏକଥା ସମ୍ଭବ ନୁହେଁ କଣ ସମ୍ଭବ ଅନାନି ଦୋତି ମଥାରେ ସିନ୍ଦୁର ଦବୁ ନହେଲେ ତୋ ଭାଇର ଶବ ଦେଖିବୁ ନହେଲେ ତୋ ଭାଇଟାକୁ ଫାଶୀ ହେଇଯିବ କୁହ ଦୋତି ମଥାରେ ସିନ୍ଦୁର ଦବୁ ନା ତୋ ଭାଇର ଶବ ଦେଖିବୁ ତୋ ଭାଇଟାକୁ ଜୀବନଟାକୁ ବର୍ବାଦ କରିଦେବି ତମ କଥାରେ ମୁଁ ରାଜି ମୋ ଭାଇର ଭବିଷ୍ୟତ ପାଇଁ ମୁଁ ତମ କଥାରେ ରାଜି ରେ